ପେଟର ଭୋକ ବାଧକ ସାଜିଛି ଜୀବନରେ ବଞ୍ଚିବାକୁ। ରାତିର ଅନ୍ଧକାର ଭିତରେ ନିଜକୁ ନିସ୍ତବ୍ଧ କରିବା ଆଉ ସୂର୍ଯ୍ୟର ଆଲୋକରେ ଦୁନିଆରେ ସଂଘର୍ଷ କରିବା କେବଳ ପେଟକୁ ମୁଠାଏ ଦାନା ପାଇଁ। ଏମିତି ହିଁ ଦିନ ପରେ ଦିନ ଗଡ଼ି ଚାଲୁଥାଏ ମା'ଟିର। ଦିନରାତି ପର ଘରେ କାମ କରି ନିଜ ସଂସାର ଚଳାଏ। ସଂସାର କହିଲେ ଦୁଇଟି ପୁଅ, ବଡ଼ ପୁଅ 7 ବର୍ଷର ଆଉ ସାନ ପୁଅ 2 ବର୍ଷର। ସ୍ୱାମୀର ମୃତ୍ୟୁ ପରେ ଛୁଆ ଦୁଇଟିଙ୍କୁ କେମିତି ମଣିଷ କରିବ, ଛୁଆ ଦୁଇଟାଙ୍କ ମୁହଁରେ ଆହାର ଟିକେ ଦବା ପାଇଁ ନିଜ ଶରୀର ମନକୁ ଟାଣ କରିଛି ମା'ଟିଏ। ମା'ର ପରିଶ୍ରମକୁ, ଦୁଃଖକୁ, କଷ୍ଟକୁ ବୁଝିପାରୁଥାଏ ତାର ବଡ଼ ପୁଅ। କ'ଣ ବା ସେ କରିବ? ମା ତାର କାମକୁ ଗଲେ ସାନ ଭାଇର ଦେଖାଶୁଣା କରେ, ତାକୁ ଖୁଆଇ ଦିଏ, ଖେଳାଏ ଆଉ ଶୁଆଇ ଦିଏ। ଏମିତି ହିଁ ତା ସାନ ଭାଇକୁ ସେ ବହୁତ ଭଲ ପାଏ, ନିଜ ଜୀବନଠାରୁ ବି ଅଧିକ ଭଲ ପାଏ। ଦିନେ ମା'ର ଦେହ ବହୁତ ଖରାପ ହେଲା, କାମ କରିବାକୁ ଯାଇପାରିଲା ନାହିଁ। 4 ଦିନ ହେବ ଘରେ ଚୁଲି ଜଳି ନାହିଁ। ମା'ଟି ବିଛଣାରୁ ଉଠି ପାରୁନଥାଏ। ତାର ଆଖିରେ ଆଖିଏ ଲୁହ, କେବଳ ଛୁଆ ଦୁଇଟାଙ୍କ ପାଇଁ। କ'ଣ ଖାଇବେ, କେମିତି ବଞ୍ଚିବେ? ବଡ଼ ପୁଅ ପାଖ ପଡ଼ିଶା ଘରୁ କିଛି ଖାଇବା ଜିନିଷ ମାଗି ଆଣି ତା ସାନ ଭାଇକୁ ଖୁଆଏ। କିଛି ସମୟରେ ମା'ର କଥା ବୁଝେ, ତାର ସେବା ମଧ୍ୟ କରେ। ଜୋର କରି କ'ଣ ଦିଟା ଖୁଆଏ ଆଉ ଔଷଧ ଖୁଆଏ। ଥରି ଥରି ମା'ର ଓଠରୁ ବାହାରି ଆସେ କେଇ ପଦ କଥା, ମୁଁ ତ କାମକୁ ଯାଇପାରୁନାହିଁ, ତମମାନଙ୍କ କଥା ବୁଝିପାରୁନାହିଁ, କ'ଣ ବା କରିବି? ଧନରେ ତୁ କିଛି ଖାଇଛୁ? ପୁଅଟି କହୁଛି, ମା ତୁ କାନ୍ଦେନା ଲୋ, ମୋତେ ଭୋକ ହେଉନି, ଭୋକ ହେଲେ ତତେ କହିବି, ତୁ ବ୍ୟସ୍ତ ହନି, ଶୋଇପଡ଼।